ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଅଟା, ସୁଜି, ନଡ଼ିଆ ପୁର ଦିଆ କହଳ କହଳ କାକେରା ବନେଇବା। ଜନ୍ତୁଣୀ ପାଇଁ 2 କପ୍ ପାଣି, ଲୁଣ, ଚିନି, ପାନମହୁରି ପକେଇ ପାଣିକୁ ବଏଲ୍ କରିବା। ପାଣି ବଏଲ୍ ହେଲା, ଅଟା କପେ ସୁଜି କପେକୁ ନେଇ ସେ ବଏଲ୍ ପାଣିରେ ଜନ୍ତିବା। ଚାମୁଚେ ତେଲ ପକେଇ ଜନ୍ତାକୁ ଘାଣ୍ଟିବା, କଡ଼େଇରେ ଲାଗିବନି। ଏବେ ଆମର ଜନ୍ତୁଣୀ ସିଝିଗଲା। ତାପରେ ତାକୁ ଗୋଟେ ଥାଳିକୁ କାଢ଼ିକିରି ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ନଡ଼ିଆଟାକୁ ଖରଡ଼ିବା ଗୋଲମରିଚ, ଅଳେଇଚ ଗୁଣ୍ଡ, ଚିନି ପକେଇକିରି। ଗୋଲମରିଚ, ଅଳେଇଚ ଟିକେ, ତାହିଁରେ ଚିନି ପକେଇଦେବା। ଚିନି ପକେଇଲେ ଛେଚି ହେଇ ଆଉ ଗୋଲମରିଚ ବାହାରକୁ ଆସିବନି। ଗୁଣ୍ଡ ପାଉଡ଼ର କରିକିରି କୋରରେ ପକେଇବା। ନଡ଼ିଆ କୋରଟାକୁ ରଖିଦେବା, ସେ ଥଣ୍ଡା ହେବ। ତା ଭିତରେ ଜନ୍ତୁଣୀ ଥଣ୍ଡା ହେଇଗଲା, ତାକୁ ଚକଟିବା। ଏବେ ବନେଇବା କାକେରା ପିଠା। ଗୋଲ ଗୋଲ ଗିନା ଉପରେ କରି ଦେବା। କାକେରା ପିଠା ବନେଇବା ଯେମିତି ଫାଟିବନି, ଟିକେ ତେଲ ହାତ ହବା, ନହେଲେ ଟିକେ ପାଣି ହାତ ହେଇକିରି ବି କାକେରାଟାକୁ ଚିକଣ କିରି ତାଡ଼ି ପାରିବା। ପିଠାଟାକୁ ତାଡ଼ିକିରି ତାରିକିରି ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି। ପୁରଟା ବାହାରକୁ ନ ଆସିଲା ପରି ପିଠାଟାକୁ ତାଡ଼ିକିରି କଡ଼େଇରେ ପକେଇବା। ତେଲଟାକୁ ଅତିରିକ୍ତ ଗରମ ବେଶୀ କରିବନି। ହାଇ ଫ୍ଲେମ୍ରେ ଅଳ୍ପ ଗରମ ହେଲା ପରେ ଟିକେ ଚେକ୍ କରିକିରି ତାପରେ ପିଠାଟା ପକେଇକିରି ତାକୁ ଲୋଲଟ ପାଲଟ କରିକିରି କାଢ଼ିବ। ଘିଅଟା ଗରମ ହେଲା ପରେ ପିଠାଟା ପକେଇକିରି ଗ୍ୟାସଟାକୁ ପୁରା ସ୍ଲୋ କରିଦେବ। ସ୍ଲୋ କରିଦେଲେ ପିଠାଟା ଭିତରଟା ସିଝିକିରି କହଳ କହଳ ହେଇକିରି ଫୁଲିଲା ଫୁଲିଲା ହେଇ ହବ, କାଢ଼ିବ। ଆଗକୁ ଆସୁଛି ଶେଷ ଗୁରୁବାର। ଏମିତି ପିଠା ବନାନ୍ତୁ, ଭୋଗ ଲଗେଇକିରି ମାଆଙ୍କ ପାଖରେ ପିଲାଙ୍କୁ ଦିଅନ୍ତୁ। ଛୋଟ କଡ଼େଇଟା ବସେଇକିରି କାକରାଟା ଛାଣୁଛି ତ, କାକରାଟା ଗୋଟିଏ ବଡ଼ ବଡ଼ କରୁଛି, ସେଇ ଯୋଗୁଁ ଗୋଟିଏ ଗୋଟିଏ ଛାଣୁଛି। ସାଙ୍ଗମାନେ, ଆମ ଚ୍ୟାନେଲରେ ଆହୁରି ଆଗରୁ ଚନ୍ଦ୍ରକାନ୍ତି, ପୁରବଡ଼ା ପଡ଼ିଛି, ଅଟା କାକରା। ଚ୍ୟାନେଲକୁ ଯାଇକିରି ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।